ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ସୋୟାବିନ୍ରେ ଗୋଟେ ଟେଷ୍ଟି ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ମଟନ୍ ଭଳିଆ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇ ରେସିପି ପାଇଁ 2 କପ୍ ମାପିକି ନେଇଯାଇଥିଲି ସୋୟାବିନ୍। ଗୋଟେ ଜାଗାରେ ପାଣିକି ମୁଁ ଗରମ କରି ନେଇଥିଲି ଭଲସେ। ଆମର ପାଣି ଏଠି ଗରମ ହେଇଯାଇଛି। ଲୁଣ ସେଥିରେ ମୁଁ ଟିକେ ପକାଇ ଦେଇଥିଲି। ସୋୟାବିନ୍ ଯେଉଁ ରଖିଥିଲି, ସବୁଗୁଡ଼ା ମୁଁ ସେଥିରେ ଆଡ଼୍ କରିନେଲି। ଗରମ ପାଣିରେ ଭଲସେ ଆମେ ଭିଜିବା ପାଇଁ ଦେବା। ପୁରା ଭିଜିକି ବଡ଼ ବଡ଼ ସାଇଜ୍ର ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ଛାଙ୍କି ନେବା। ଭଲସେ ଏପଟ ସେପଟ ଟିକେ କରିନେବା, ତଳ ଉପର। ତାକୁ ଏବେ ସାଇଡ଼୍ କରିନେବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି କରେଇ ଗରମ କରିକି ସେଥିରେ ସୋରିଷ ତେଲ କିଛି ନେଇଯାଇଛି। ତେଲ ଆମର ଗରମ ହେଇଯାଇଛି। ସେଥିରେ ହାଫ୍ ଚାମଚ ଜିରା ମୁଁ ଆଡ଼୍ କରିନେଲି। ଗୋଟେ ବଡ଼ ଖଣ୍ଡ ଡାଲଚିନି, ଦୁଇଟି ଅଳେଇଚକୁ ଆଡ଼୍ କରିନେଲି ଭଲ ଫ୍ଲେଭର୍ ପାଇଁ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଦେଇଥିଲି, ତାକୁ ବି ଆଡ଼୍ କରିନେଲି। ଭଲସେ ମିକ୍ସ କରିନେବା। ପିଆଜ ହେବା ଭିତରେ ଯେଉଁ ସୋୟାବିନ୍ ରଖିଥିଲି, ତାକୁ ଗୋଟେ ଜାଗାକୁ ଛାଙ୍କି ନେଉଛି। ତାକୁ ସାଇଡ଼୍ କରିନେବା। ପିଆଜ ଆମର ଏଠି ମଉଳି ଯାଇଛି। ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଭଲସେ ମିକ୍ସ କରିନେବା। ଏଠି ମୁଁ ମସଲା ଆଡ଼୍ କରିବି। ମସଲାରେ ଅଦା, ରସୁଣ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ସବୁଗୁଡ଼ା, ତାକୁ ଦେଇଦେବି। ଭଲସେ ମିକ୍ସ କରିନେବି, କିଛି ସମୟ କଷି ନେବି। ଆଉ ଗୋଟେ ଗ୍ୟାସ୍ରେ ଅନ୍ କରିକି ପାଣିକି କିଛି ଗରମ କରିନେଇଛି। ସେଥିରେ ମୁଁ ଚା ପତି ଗୋଟେ ଚାମଚ ଆଡ଼୍ କରିନେଲି। ଚା ଫୁଟିବା ଭିତରେ ମୁଁ ଯେଉଁ ମସଲାରେ ହଳଦୀ ପାଉଡ଼ର ଦେଇଦେଲି ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କସୁରୀ ମେଥି କିଛି ନେଇ ଯାଇଥିଲି, ତାକୁ ଦୁଇ ହାତରେ କ୍ରସ୍ କରିକି ପକାଇଦେବି। ଏହାର ଭଲ ଫ୍ଲେଭର୍ ଆସିବ। ତାକୁ ଭଲସେ ମିକ୍ସ କରିନେବା। ଯେଉଁ ମସଲା ପାଣି ରଖିଥିଲି, ସେଥିରେ ମୁଁ ଦେଇଦେଲି। ତାକୁ ଆଉ କିଛି ସମୟ କଷିବା ପାଇଁ ଦେବା। ମସଲା ହେବା ଭିତରେ ଯେଉଁ ଚା ଆମର ଫୁଟିଗଲାଣି, ତାକୁ ଗୋଟେ ଛଙ୍କାକୁ ଛାଙ୍କି ନେବି। ଛଙ୍କାରେ ଏଠି ଦେଖନ୍ତୁ, ମୁଁ ଛାଙ୍କି ନେଉଛି ଗୋଟେ ଜାଗାକୁ। ଚା ଆମର ଛାଙ୍କି ହେଇକି ପୁରା ରେଡ଼ି ହେଇଯାଇଛି। ଯେଉଁ ସୋୟାବିନ୍ ରଖିଥିଲି, ତାକୁ ଭଲ ଭାବରେ ଚୁପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଚୁପୁଡ଼ିକି କାଢ଼ି ନେବେ। ଯେଉଁ ମସଲା ଆମର ଭଲସେ ପୁରା କଷିଗଲାଣି, ସେଇ ଯେଉଁ ସୋୟାବିନ୍କୁ ସେଠି ମସଲାରେ ମୁଁ ଦେଇଦେଲି। ତାକୁ ଭଲସେ ମିଶାଇ ନେବା ମସଲା ସହିତ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲା ସୋୟାବିନ୍ ସବୁ କଷି ହେଇଗଲାଣି। ଆହୁରି ଟିକେ ଭଲସେ କଷି ନେବା। ଯେତେ କଷିବେ, ଏଇ ରେସିପିରେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କଷି ହେଇକି ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି। ଏବେ ଯେଉଁ ରଖିଥିଲି ଚା ଫୁଟେଇକି, ତା ପାଣିକୁ ଦେଇଦେବା। ଯେତିକି ଗ୍ରେଭି ଆପଣମାନେ ରଖିବେ, ସେଇ ଅନୁସାରେ ପାଣିକୁ ଦେଇଦେବେ। ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଠି ୟୁଜ୍ କରିପାରିବେ। ଏହି ଚା ପାଣି ଦେବା ଦ୍ୱାରା ଚାର ପାଣି ଭଲ ମଟନର କଲର୍ ଆସିବ ଏଇ ରେସିପିରେ। ଦେଖନ୍ତୁ, ଆମର ଫୁଟିଗଲାଣି। ଆଉ ଟିକେ ଆମେ ଫୁଟେଇ ନେବା। ଆପଣମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ଫୁଟିକି ପୁରା ରେଡ଼ି ହେଇଗଲାଣି। ତା ଉପରେ କଟା ଧନିଆ ପତ୍ର ମୁଁ କିଛି ଦେଇଦେଲି। ଆମର ରେଡ଼ି ହେଇଗଲା। କେତେ ବଢ଼ିଆ କଲର୍ ଆସିଛି ଏ ରେସିପିରେ। ଏବେ ଗ୍ୟାସ୍ ଅଫ୍ କରିକି ମୁଁ ସର୍ଭ କରିନେବି। ଦେଖନ୍ତୁ, କେତେ ୟମି ଦେଖାହେଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ ଏଇ ରେସିପିଟିକୁ। ଯେଉଁମାନେ ନିରାମିଷ ଖାଉଛନ୍ତି, ସେମାନେ ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଯାଏ କରିନାହାନ୍ତି, କରିଦିଅନ୍ତୁ। କେମିତି ଲାଗିଲା ଏ ରେସିପିଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ସୋୟାବିନ୍ ଗୁଡ଼ାକ।